ପ୍ରଜାତନ୍ତ୍ରର ଏ ମହାପର୍ବରେ ସାମିଲ ହେବା ପାଇଁ ସମସ୍ତେ ମଧ୍ୟ ଇଚ୍ଛା ବ୍ୟକ୍ତ କରିଛନ୍ତି ଏବଂ ଅନୁଗୁଳ ବିଭିନ୍ନ ସ୍ଥାନରେ ବିଭିନ୍ନ ସଦର ମହକୁମାରେ ଏବଂ ବିଭିନ୍ନ ସବ୍ ଡିଭିଜନରେ ରହିଥିବା ବିଭିନ୍ନ ବୁଥରେ ଲୋକଙ୍କର ଆଗ୍ରହ ଥିବା ମଧ୍ୟ ଦେଖାଦେଇଛି। ବର୍ତ୍ତମାନ ଆମେ ରହିଛୁ ଅନୁଗୁଳ ସହରର କଲେଜ ପଡ଼ାଠାରେ 37 ନମ୍ବର ଏବଂ 40 ନମ୍ବର ଏବଂ ପାଖାପାଖି 4ଟି ବୁଥ୍ ଏଠାରେ ରହିଛି। କ୍ୟାମେରା ପର୍ସନ୍କୁ ଦେଖେଇବି ଏ କିଭଳି ଭାବେ ଲୋକଙ୍କ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ଅନୁରୂପ ଭାବେ କରାଯାଇଛି। ସିଧାସଳଖ ଯିଏ ଅନୁଗୁଳ ଜିଲ୍ଲା ନିର୍ବାଚନ ଅଧିକାରୀ ରହିଛନ୍ତି ଏବଂ ସିଏ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କର ମଧ୍ୟ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ସିଏ ରହିଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସେ ମଧ୍ୟ ମତଦାନ କରିବା ପାଇଁ ଆସିଛନ୍ତି। ସାର୍ ଆପଣ ଦେଖୁଛନ୍ତି ଆମେ ଲାଇନ୍ରେ ଠିଆ ହେଇକି ମତଦାନ ସମସ୍ତେ କରିବାକୁ ଆସିଛନ୍ତି, କେତେ ଉତ୍ସାହ ଆପଣଙ୍କ ମନେ ରହିଛି ଆଉ ଭୋଟରୁ କ'ଣ ଅପିଲ୍? ଏଇଟା ଆଜି ଆମର ଯେଉଁ ଜେନେରାଲ ଇଲେକ୍ସନ୍ ହେଉଛି ଏଇଟା ଗୋଟେ ଲୋକତନ୍ତ୍ରର ମହାପର୍ବ ଅଛି ଆଉ ଏଇଟା ଆମ ଭାରତ ଦେଶର ନାଗରିକ ହିସାବରେ ଆମ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି କି ଆମେ ଆସିକି ଏଇଠିରେ ଆଜି ଭୋଟ ଦାନ କରିବୁ। ତ ଆଜି ଦେଖିକି ବହୁତ ଖୁସି ଲାଗୁଛି ମୋତେ କି ଲୋକ ଏତେ ସଂଖ୍ୟାରେ ସକାଳେ ସୁଦ୍ଧା ଆସିକି ଏଇଠି ପହଞ୍ଚିଛନ୍ତି। ପ୍ରବଳ ମାତ୍ରାରେ ଇଭେନ୍ ଦୋ ଟିକେ ଡିଲେ ହେଲା, ତାପରେ ବି ସେମାନେ ଏଠି ଅପେକ୍ଷା କରୁଛନ୍ତି, ବହୁତ ଖୁସିର କଥା। ମୁଁ ବି ସେଇ ଗୋଟେ ପର୍ବରେ ଏଇ ଉତ୍ସବରେ ଯୋଗ ଦେଇକି ମୋତେ ବି ବହୁତ ଖୁସି ଲାଗୁଛି ଏଠି। ସାମଗ୍ରିକ ଜିଲ୍ଲାର କ'ଣ ଖବର? ଅନୁଗୁଳ ଜିଲ୍ଲାରେ ପୋଲିଂ ଏବେ ପିସ୍ଫୁଲ୍ ଚାଲିଛି। ଆମର ଆପ୍ରକ୍ସିମେଟଲି ବାଏ 9:30 ଆମର 10% ଅଧିକ ପୋଲିଂ ହୋଇଯାଇଥିଲା ଆଉ ତା ସାଥିରେ ସବୁ ବୁଥ୍ସରେ ସବୁ ଏରିଆରେ ଶାନ୍ତିପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାରେ ପୋଲିଂ ହେଉଛି। ଆମର ଫିଲ୍ଡ ଲେଭେଲ ଯେଉଁ ମୋବାଇଲ ପୋଲିସ ପାର୍ଟି ସେକ୍ଟର ଅଫିସର ସମସ୍ତେ ଫିଲ୍ଡରେ ବୁଲୁଛନ୍ତି, ଯେଉଁଠି କିଛି ଇଭିଏମ୍ ଖରାପ ହେବାର ଭିଭିପାଟ ଖରାପ ହେବାର ରିପୋର୍ଟ ଆସୁଛି ଯାଇକି ସାଙ୍ଗେ ସାଙ୍ଗେ ତାକୁ ଠିକ୍ କରାଉଛନ୍ତି। ତ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଅଲ୍ ଓଭର ଅନୁଗୁଳରେ ଆଜ୍ ଅଫ୍ ନାଓ ପିସ୍ଫୁଲ୍ ପୋଲିଂ ହେଉଛି। କେତେବେଳେ ଆସିଲେଣି ମା? ଆମେ ପ୍ରାୟ ଘଣ୍ଟା ହେଲାଣି ଆସିଲୁଣି। କ'ଣ କେମିତି କ'ଣ ବ୍ୟବସ୍ଥା ରହୁଛି, କେତେ ଆଗ୍ରହ? ହଁ ନିଶ୍ଚିତ ଭାବରେ ବହୁତ ଆଗ୍ରହ ଅଛି, କାରଣ ଆମେ ମାନେ ଆମର ନିଜର ନାଗରିକ ହିସାବରେ ନିଶ୍ଚିତ ଭାବରେ ମତ ପ୍ରଦାନ କରିବୁ ଏବଂ ଜଣେ ଭଲ ବ୍ୟକ୍ତିକୁ ବାଛିବୁ ଯିଏକି ସମାଜ ପାଇଁ ଦେଶ ପାଇଁ କିଛି କାମ କରିବ। ବିଶେଷ କରି ବର୍ତ୍ତମାନ ସମାଜରେ ବେରୋଜଗାରୀ ଏବଂ ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି ଯେଉଁଭଳିଆ ଅସୁବିଧା ଅଛି ତା'ର ନିଶ୍ଚିତ ଭାବରେ ସମାଧାନ କରିବେ, ସେଭଳିଆ ଜଣେ ବ୍ୟକ୍ତିକୁ ଆମେ ନିଶ୍ଚିତ ଭାବରେ ବାଛିବୁ। ଆଉ ଜଣଙ୍କର ମଧ୍ୟ କ'ଣ ଆପଣ ନା? ଅନୁପ୍ରିତା ପାତ୍ର। କେତେଥର ଭୋଟ ଦେଲେ ନା ଇଏ ପ୍ରଥମ ଥର? ନାଇଁ ପୂର୍ବରୁ ଗୋଟେ ଥର ଦେଇଥିଲି। ଯୁବ ଭୋଟର ହିସାବରେ ଆପଣ ଯେଉଁ ଗୋଟେ ସୁଦୃଢ଼ ଗଣତନ୍ତ୍ର ପାଇଁ ସମସ୍ତେ ମତଦାନ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ନିହାତି ଭାବରେ ଆବଶ୍ୟକତା ରହିଛି ଆଉ ମତଦାନ ଦେବା ବି ଉଚିତ। ଆମେ ଦେବୁ ଆମ ଦେଶ ପାଇଁ, ଆମ ଜାତି ପାଇଁ ଆମେ ବାଛିବୁ ନେତା ଯିଏକି ଆମ ପାଇଁ ହିଁ, ଆମରି ମତଲବ ଯୁବକ ସମାଜ ପାଇଁ ହିଁ କାମ କରିବେ, ଯେମିତିକି ଆମକୁ ଶିକ୍ଷାରେ ସ୍ୱାସ୍ଥ୍ୟରେ ସବୁକିଛିରେ ସାହାଯ୍ୟ କରିପାରିବେ। ଗୋଟେ ସୁଦୃଢ଼ ଗଣତନ୍ତ୍ର ପାଇଁ କେଉଁଭଳି ଭାବେ ରହିବା କଥା ଜଣେ ପ୍ରାର୍ଥୀ? ଜନମାନଙ୍କ ମତକୁ ନେଇକିନା କାମ କରୁଥିବା ଲୋକକୁ ହିଁ ଆମେ ବାଛିବା ଦରକାର ଆଉ ଜନମାନଙ୍କୁ ଯେମିତି ଯାହା ବି ତାଙ୍କର ଅସୁବିଧା ସୁବିଧା ରହୁଛି ତାକୁ ବୁଝିପାରୁଥିବେ, ଲୋକଙ୍କ ପାଖରେ ଯାଇ ପହଞ୍ଚିପାରୁଥିବେ, କେବଳ ଯେ ଭୋଟ ନେବା ସମୟରେ ନୁହଁ ସବୁ ସମୟରେ ବର୍ଷକ 12 ମାସ ଯାକ ଲୋକଙ୍କର ସୁବିଧା ବୁଝିକିନା ଲୋକଙ୍କ ମନକୁ ନେଇକି ଚଳିବା ହିସାବରେ ଆମେ ଯୁବକ ସମାଜମାନେ ସମସ୍ତେ ଏକାଠି ହୋଇକି ସେଇଭଳିଆ ଲୋକକୁ ବାଛିବା ଦରକାର ଆଉ ସେଇଭଳିଆ ଲୋକକୁ ହିଁ ଭୋଟ ଦେବା ଦରକାର। ମହିଳା ଏବଂ ପୁରୁଷ ଭୋଟରଙ୍କ କ୍ଷେତ୍ରରେ ଯେଉଁମାନେ କି ଲମ୍ବା ଲାଇନ୍ରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ଏହା ଛଡ଼ା ଆପଣ ଦେଖୁଛନ୍ତି ଯେଉଁ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ଯେଉଁ ଯେହେତୁ ଖରା ହେଉଛି ଏବଂ ଗୁଳୁଗୁଳି ହେଉଛି ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।